ହାଏ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। ତ ସାଙ୍ଗମାନେ, ଚାଟ୍ ଖାଇବାକୁ କାହାକୁ ଯେ ଭଲ ନ ଲାଗେ? ତ ଆଜି ଇଚ୍ଛା ହେଉଥିଲା ଚାଟ୍ ଖାଇବାକୁ। ତ ମୋ ମମିଙ୍କୁ ପଚାରି ଚାଟ୍ କରିବାକୁ ମୁଁ ଲାଗିଗଲି। ତ ଆସନ୍ତୁ ଦେଖିବା ଚାଟ୍ କେମିତି କ'ଣ ବନଉଛି। ତ ସାଙ୍ଗମାନେ, ଏପଟେ ପ୍ରେସର୍ କୁକର୍ରେ ମଟର ଆଉ ଆଳୁକୁ ସିଝେଇ ଦେଲୁ। ଦେନ୍ କରେଇ ବସେଇକି ସାଙ୍ଗମାନେ, ପିଆଜ ଏବଂ ପିଆଜଟା ବ୍ରାଉନ୍ କଲର୍ ହେଇସାରିଲା ପରେ ଲଙ୍କା ଗୁଣ୍ଡ, ଟମାଟୋ, ତାପରେ ଥିବା କିଛି ମସଲା ଗୁଣ୍ଡ ପକାଇଦେଲି। ଦେନ୍ ତାକୁ ଟିକେ କଷାକଷି କରିଦେଲି। ତାପରେ ପଡ଼ିଲା ଅଦା ରସୁଣ ପେଷ୍ଟ, ଯେଉଁଟାକି ବହୁତ ହି ବହୁତ ବଢ଼ିଆ ବାସ୍ନା ଆସେ। ତ ଅଦା ରସୁଣ ପେଷ୍ଟ ପଡ଼ିସାରିଲା ପରେ ଆଳୁକୁ ଚୋପା ଛଡ଼େଇକି ତାକୁ ଟିକେ ଚକଟା ଚକଟି କରିଦେଲି। କଷାକଷି ସରିଲା ପରେ ତାପରେ ସାଙ୍ଗମାନେ, କିଛି ସମୟ 5 ମିନିଟ୍ ଛାଡ଼ିଲି କଷିବା ପାଇଁ। ତାପରେ ଆବଶ୍ୟକ ଅନୁସାରେ ପାଣି ଦେଲି। ଦେନ୍ ସାଙ୍ଗମାନେ, ପଡ଼ିଲା ମଟର। ମଟର ପରେ ଚାଟ୍ ମସଲା ଟିକେ ପଡ଼ିଲା, ଯେଉଁଟାକି ବହୁତ ବଢ଼ିଆ ଟେଷ୍ଟ ଆସିବ। ଦେନ୍ ସାଙ୍ଗମାନେ, ତା ଭିତରେ ବାପା ଆମର ହାଟ କରିକି ଆସିଥିଲେ। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ପରିବା ଆସିଛି। ତ ସାଙ୍ଗମାନେ, ତା ଭିତରେ ମୁଁ ଟିକେ ସିମ୍ ଆଞ୍ଚରେ ଧୀରେ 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 କରି କଷୁଥିଲି। କଷି ସାରିଲା ପରେ ତାପରେ ସାଙ୍ଗମାନେ, ପଡ଼ିଲା ମଟର। ମଟର ପଡ଼ି ସାରିଲା ପରେ ତାକୁ ବି ସେମିତି ଟେଷ୍ଟ ଅନୁସାରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଷିଲି। ମଟର କଷି ସାରିଲା ପରେ ତା ଉପରେ ପଡ଼ିଲା ଲୁଣ। ଲୁଣ ପରେ କିଛି ଫ୍ଲେଭର୍ ଆଡ଼୍ ହେଲା, ରେଡ଼୍ ଫ୍ଲେଭର୍ ଆଡ଼୍ ହେଲା, ରଙ୍ଗ। ତାପରେ ସାଙ୍ଗମାନେ, ଦେଖନ୍ତୁ, କିଛି କଷି ସାରିଲା ପରେ ତାପରେ ଆମେ ପ୍ଲେଟ୍ରେ ବଢ଼ା ବଢ଼ି ଆରମ୍ଭ କରିଦେଲୁ। ଥିବା କାକୁଡ଼ି, ସେଉ, ଗାଜର, ଲଙ୍କା ପାଣି, ଲଙ୍କା ଆଉ ଆମ୍ବୁଲ ପାଣି, ପାମ୍ପୁଡ଼ି, ଏମିତି ସବୁ ପକେଇକି ସଜେଇ ଦେଲୁ। ସଜେଇ ସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ସାଙ୍ଗମାନେ, ଆପଣ ମଧ୍ୟ ଘରେ ଏମିତି କିଛି ଚାଟ୍ ବନାନ୍ତୁ। ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। Thank you ସାଙ୍ଗମାନେ। ଜୟ ଜଗନ୍ନାଥ।